আজিঠু জীবনর প্রতি ঘড়ির আনন্দ নিয়ন্তু, আজিঠু মনর এখনো শান্তি পান্তু। এহা হি সময় বদলিবার, এহা হি সময় কিছু করিবার, এবে নিয়ন্তু আনন্দ দৈনন্দিন জীবনর। আমি এটি জাকুব পুস্তকরু নিয়াযাইতিবা আধ্যাত্মিক পরিপক্কতা উপরে এক মালিকা করুছু। এর শীর্ষক হেলা পরীক্ষা নিরীক্ষা প্রলোভন ও বিজয়। ঈশ্বরঙ্কু ধন্যবাদ, আম পরীক্ষার শেষরে সর্বদা বিজয় রহিথায়, আমকু বিজয় মিলে। আজি আমি আলোচনা করিবা দুইটি বিষয়রে যাহা জাকুব কহন্তি, বাস্তবরে সে পাঁচটি মুখ্য বিষয়রে কুহন্তি। জাকুব পুস্তকরে যাহা আধ্যাত্মিক পরিপক্কতার লক্ষণ, যদি আমি পরিপক্ক আমি একু জানিবাকু চাহিবা উচিত, তেনু আমি এর লক্ষণকু দেখিবা উচিত। প্রথম কথা যাহা সে কহন্তি হেউচি পরীক্ষারে অধৈর্য হেবা। পরীক্ষার কিপরি স্থির রহবা হুয়ে নজাণি, আনন্দর বিষয় বলে মনে করা নজাণি, এবেবি মো জীবনের কিছু অধৈর্য আছে, সবুকিছি মো অনুযায়ী নহেলে তেণু মু জানে মতে আহুরি বৃদ্ধি পাইবা হব। দ্বিতীয় কথা যাহা সে কহন্তি, যাহা আমি আলোচনা করা হচ্ছে জিহ্বা, আমার জিহ্বা। হে প্রভু, আমি সে কথা কহিবা উচিত নুহে। জাকুব মধ্যে কহন্তি বাক্যর কর্মকারী নহই শ্রোতা মাত্র হওয়া অপরিপক্কতার লক্ষণ। এহা এক প্রকারের আধ্যাত্মিক খেল খেলিবা পরি মু সভাকু যাই টি শার্ট কিনি সেটি বসিলি, হেলে ফেরিবা পরি মো জীবনের কিছু বি বদললানি, কারণ শুনিথিবা কথা বিষয়ে কিছু বি কলিনি, তাহা না তা আমকু সাহায্য করে না আম চারিপটে থিবা লোককু। বাক্যর কর্মকারী হওয়া এক বড় কথা, আজি আমি সে বিষয়ে আউ টিকে অধিক আলোচনা করিবা। লোকে বাক্যর কর্মকারী নহেবার কারণ হেলা সেমানে প্রতারিত, সে বস্তুবাদ বিষয়রে মধ্য কহিছন্তি, সে কহিছন্তি বিবাদ ঈর্ষা ও দ্বেষ বিষয়রে লোকঙ্ক সহ চলি ন পারিবা বিষয়রে সে কহিলে, এগুড়িক সবু আধ্যাত্মিক অপরিপক্কতার লক্ষণ। পাউল মূলত সেই কথা ভিন্ন উপায়রে কহিছন্তি, পিতর মধ্য তাঁকর কেতক পুস্তকরে কহিছন্তি, তেণু বৃদ্ধি পাইবা বিষয়রে আলোচনা কলাবেলে আমি এই পাঁচটি বিষয়কু দেখুছে। মু আজি গোটিয়ে মিনিট পাই আপনাকু কহিবাকু চাহে নিজকু ভুলাইবা ও প্রতারিত করিবা যে আমি কিছি যাহা আমি বাস্তবরে নহুর গুরুত্ব বিষয়রে। জাকুব 1:19-22, পিতা আজি আমি এই বাক্য পাই আপনাকু ধন্যবাদ দেউছু, আউ মোর বিশ্বাস আজি আপনা এঠাকু আনিছন্তি ঠিক লোককু ঠিক সময়রে, আউ এহা এক ঈশ্বরীয় সাক্ষাৎকার, আউ আপনাঙ্ক বাক্য ফল হেব লোকঙ্ক জীবনরে, আউ পরিবর্তন আনিব। হে মোহর প্রিয় ভাই মানে, তুমি মানে এহা জ্ঞাত আছ, প্রত্যেক জন শুণিবার তৎপর, কহিবার ধীর, পুণি ক্রোধ করিবার ধীর হেউ, কারণ মনুষ্যর ক্রোধ ঈশ্বরঙ্ক গ্রাহ্য ধার্মিকতা সাধন করে না। প্রথমত জাকুব নিশ্চয় লেখুথিবে লোককু যে ক্ষণকোপি, যে মানে অত্যধিক কুহালিয়া। আউ যেউমানে শীঘ্র বিঘ্ন পাঁতি, আপনার জানন্তি কি শীঘ্র বিঘ্ন পাইবা হেউছি এক লক্ষণ আধ্যাত্মিক অপরিপক্কতার। তুমি মো ভাবনাকু আঘাত দেল তাকু ভুলি যাও। জাকুব 1:21, অতএব তুমি মানে সমস্তে অসুচিতা ও সবু প্রকার দুষ্টতা পরিত্যাগ করি, যে রোপিত বাক্য তুমমানক আত্মাকু পরিত্রাণ করিবা নিমন্তে সমর্থ, তাহা নম্র ভাবরে গ্রহণ কর। বাক্যরে শক্তি অছি, কিংবা যেমিতি মু অনেক
ବର୍ଷ ଧରି କହିଛି ବାକ୍ୟରେ ଜୀବନ ଅଛି। ଈଶ୍ୱରଙ୍କ ବାକ୍ୟରେ ଅନ୍ତର୍ନିହିତ ଶକ୍ତି ଅଛି। ତେଣୁ ଯେବେ ଆପଣ ଆସି ଏଭଳି ଏକ ସମ୍ମିଳନୀରେ ବସନ୍ତି ଯେଉଁଠି କେବଳ ଭାଷଣ ଦିଆଯାଏନି, ବାକ୍ୟ କୁହାଯାଏ। ଯୀଶୁ କହିଲେ, ମୋହର ବାକ୍ୟ ହେଉଛି ଆତ୍ମା ଓ ଜୀବନ। ତେଣୁ ସେ କହନ୍ତି, ଯଦି ତୁମେ ଏକ ସଠିକ୍ ମନୋବୃତ୍ତି ସହ ବାକ୍ୟକୁ ଗ୍ରହଣ କର। ଆଉ ସମସ୍ତେ ତାହା କରନ୍ତିନି। ଜାଣନ୍ତି, ଲୋକେ ଅଛନ୍ତି ଯିଏ ଏଭଳି ସମ୍ମିଳନୀକୁ ଆସନ୍ତି, ଆଉ ଈଶ୍ୱରଙ୍କ ପ୍ରଚାର ସମୟରେ ସେମାନେ ଏତେ ଭକ୍ତିହୀନ ଯେ ମୋତେ ସେମାନଙ୍କୁ ବାହାରି ଯିବା ପାଇଁ କହିବାକୁ ଇଚ୍ଛା ହୁଏ। ଲୋକେ ଅଛନ୍ତି ଯିଏ ପ୍ରଚାର ଶିକ୍ଷା ସମୟରେ ପାଖ ଲୋକଙ୍କ ସହ ଗପୁଥାନ୍ତି। ମୁଁ ବିଶ୍ୱାସ କରେ ନା, ବାକ୍ୟର ପ୍ରଚାର ସମୟରେ ଲୋକଙ୍କୁ ଖାଇବା କଥା। ଏହା ଏକ ଫୁଟବଲ ଖେଳ ନୁହେଁ କିମ୍ବା ବେସବଲ ଖେଳ ନୁହେଁ। ମୁଁ କାହାର ଭାବନାକୁ ଆଘାତ ଦେବାକୁ ଚାହୁଁନି, ହେଲେ ଈଶ୍ୱରଙ୍କ ପ୍ରତି ଓ ଈଶ୍ୱରୀୟ ବିଷୟ ପ୍ରତି ଓ ବାକ୍ୟ ଆଣୁଥିବା ଲୋକଙ୍କ ପ୍ରତି ଆମେ ସମ୍ମାନ ହରାଇସାରିଛୁ। ମୋର ବିଶ୍ୱାସ, ଯଦି ଆମେ ବାକ୍ୟ ସମ୍ବନ୍ଧରେ ଆମ ମନୋବୃତ୍ତିକୁ ଉନ୍ନତ କରିବା, ତେବେ ସେଥିରୁ ଅଧିକ ପାଇବା। ବିଳମ୍ବରେ ନ ଆସିବା, ଶୀଘ୍ର ନ ଫେରିବା, ନିତ୍ୟାନ୍ତ ଆବଶ୍ୟକତା ନଥିଲେ ଏଣେତେଣେ ନ ବୁଲିବା, କାରଣ ଏହା ସର୍ବଦା ଅନ୍ୟମାନଙ୍କୁ ବିରକ୍ତ କରେ ଯେବେ ଆପଣ ଉଠି କୁଆଡ଼କୁ ଯାଆନ୍ତି। ତେଣୁ ସେ କହନ୍ତି, ଯେଉଁ ରୋପିତ ବାକ୍ୟ ତୁମମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। ମୁଁ ସେହି ଲୋକଙ୍କୁ ପ୍ରଚାର କରିବାକୁ ଭଲ ପାଏ ଯେଉଁମାନେ ଗ୍ରହଣଯୋଗ୍ୟ। ସେମାନେ ଶୁଣିବାକୁ, ଗ୍ରହଣ କରିବାକୁ ଆସନ୍ତି, ଅନ୍ୟ କିଛି କାମ ନାହିଁ ବୋଲି ଶୁକ୍ରବାର ରାତିରେ ସମୟ ବିତାଇବାକୁ ଆସନ୍ତିନି। ସେମାନେ ବୁଝନ୍ତି ଯେ ବାକ୍ୟ ଶକ୍ତିଶାଳୀ, ଈଶ୍ୱରଙ୍କ ରାଣ। କେବେ ବି ଯେବେ କେହି କହନ୍ତି କେଉଁ ବିଷୟ ଉପରେ ଶିକ୍ଷା ଦେବେ, କେତେ ଜଣ ଭାବନ୍ତି ମୁଁ ତାହା ଶୁଣିଛି, ମୋର ତାହା ଦରକାର ନାହିଁ। ଭାବିଥିଲେ ଆପଣ କିଛି ଶିକ୍ଷା ଦେବେ ଯାହା ମୋର ଦରକାର। ହେ ପ୍ରଭୁ, କରୁଥିବା ପର୍ଯ୍ୟନ୍ତ ଆପଣଙ୍କୁ ଏହା ଦରକାର, ଆଉ ଏପରିକି କରିସାରିବା ପରେ କରି ଚାଲିବା ପାଇଁ ସତେଯାକ ଶିକ୍ଷା ଦରକାର। ଖାଲି ରେଖାଙ୍କିତ କରି ଜାଣିବାର ମାନେ ନୁହେଁ ଯେ ଆପଣ ଏହାକୁ ଜାଣନ୍ତି। କେବେ କେବେ ଆମେ ନିଜ ବାଇବେଲକୁ ଛବି ବହିରେ ପରିଣତ କରିଦେଉ, ଆଉ ଆଧ୍ୟାତ୍ମିକ ଅନୁଭବ କରୁ, ଆଉ ତାର ମାନେ ନୁହେଁ ଯେ ଆମେ କିଛି ଜାଣୁ। ଏବେ ମୁଁ ରେଖାଙ୍କିତ କରେ, ମୁଣ୍ଡୁଳା ବୁଲାଏ, ନୋଟ୍ସ ଲେଖେ, ଆଉ ମୋର ମନେ ଅଛି ଯେବେ ମୁଁ ଅଧିକତର ଶିଶୁ ଖ୍ରୀଷ୍ଟିଆନ ଥିଲି, ଏବେ ଯାହା ବୁଝୁଛି ବୁଝିପାରୁନଥିଲି। ମନେ ଅଛି ଯେବେ ପାଷ୍ଟର କହୁଥିଲେ ଅମୁକ ପୃଷ୍ଠା ଖୋଲ, ତେବେ ମୁଁ ସେ ପୃଷ୍ଠା ଖୋଲୁଥିଲି, ଆଉ ଯଦି ମୋ ପାଖରେ ହଳଦିଆ ଗୋଲାପି ମାର୍କର ପେନ୍ ଥାଏ, ତେବେ ଆଶା କରୁଥିଲି ମୋ ପାଖରେ ବସିଥିବା ଲୋକେ ଲକ୍ଷ୍ୟ କରନ୍ତେ କି। ମୋତେ କୁହନ୍ତୁନି ଆପଣ ତାହା କେବେ କରିନାହାନ୍ତି। ମୋର ସାହସ ଅଛି ତାହା କହିବାକୁ। ମୋତେ କୁହନ୍ତୁନି ଆପଣଙ୍କ ବାଇବେଲ ଅଧାଂଶ ଆପଣ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗୀନ କରିନାହାନ୍ତି। ମୋତେ କୁହନ୍ତୁନି ଯେ ଆପଣ କେବେ କେବେ ବାଇବେଲକୁ ରଙ୍ଗୀନ ଦେଖି ଭାବିନାହାନ୍ତି ଯେ ହେ ପ୍ରଭୁ, କେତେ ବଡ଼ ସାଧୁ, କେତେ ବଡ଼ ଆଧ୍ୟାତ୍ମିକ ମହାବୀର। ଯେବେ ଈଶ୍ୱର ଆପଣଙ୍କୁ ଏହାକୁ ଦାନ ଦେବାକୁ କୁହନ୍ତି, ଈଶ୍ୱର ମୋ ସହ ତାହା କରିଥିଲେ, ମୁଁ ଆଫ୍ରିକାରେ ଥିଲି, ମୋ ବାଇବେଲ ଚିହ୍ନ ଦିଆ, ରଙ୍ଗ କରା, ରେଖାଙ୍କିତ, ମୁଣ୍ଡୁଳା ବୁଲା, ସବୁଆଡ଼େ ନୋଟ୍ସ ଲେଖା, ଆଉ ସେ ମୋତେ କହିଲେ ତାକୁ ପ୍ରଚାରକଙ୍କ ପତ୍ନୀଙ୍କୁ ଦେବାକୁ। ମୋ ବାଇବେଲ ଏବେ ମୋତେ ପୁଣି ଥରେ ଆରମ୍ଭରୁ ରେଖାଙ୍କନ କରିବାକୁ ପଡ଼ିବ। ପରିପକ୍ୱତା ବିଷୟରେ ଆମକୁ କୌତୁକିଆ କଳ୍ପନା ସବୁ ଆସେ ନା କି? ଆଜି ଏହା ବୁଝନ୍ତୁ, ଆଧ୍ୟାତ୍ମିକ ପରିପକ୍ୱତାର ଲକ୍ଷଣ ହେଉଛି ଯାହା ପଢ଼ୁ ତାକୁ କରିବା। ଏହା କେବଳ ପଢ଼ିବା ନୁହେଁ, ଏହା ଆମର ମୁଖସ୍ଥ ଥାଇପାରେ, ତଥାପି ବି ଆମେ ତାକୁ ବିଲକୁଲ କରୁନଥାଇପାରୁ। ଯାକୁବ 1:22, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନ ନ କରି ବିବେଚନା ଦ୍ୱାରା ପ୍ରତାରିତ ନ ହୋଇ, ଯାହା ସତ୍ୟର ବିପରୀତ, ବାକ୍ୟର କର୍ମକାରୀ ହୁଅ, ବାର୍ତ୍ତାକୁ ମାନ। ଏବେ ମୁଁ ଶୀଘ୍ର ଏକ ଉଦାହରଣ ଦେଉଛି, ମୁଁ ଏହି କାହାଣୀ ପୂର୍ବରୁ କହିଛି। ଯଦି ଆପଣ ଟେଲିଭିଜନ ଦେଖନ୍ତି ତେବେ ଶୁଣିଥାଇପାରନ୍ତି, ତଥାପି ବି ଏଠି ଏହା ପ୍ରଯୁଜ୍ୟ ହେବ ଓ ବୁଝିବାରେ ଆପଣଙ୍କୁ ସାହାଯ୍ୟ କରିବ, କାରଣ ମୁଁ ଚାହେଁ ନା ଆପଣ ଏହାକୁ ହରାନ୍ତୁ ବିବେଚନା ଦ୍ୱାରା
ଆମେ ନିଜକୁ ପ୍ରତାରିତ କରୁର ମାନେ କ'ଣ? ଆପଣ ଏହି ବାକ୍ୟକୁ ପଢ଼ିପାରିବେ କିମ୍ବା ଈଶ୍ୱରଙ୍କ ଠାରୁ ଏକ ରେମା ବାକ୍ୟ ପାଇପାରିବେ ଯାହାର ମାନେ ହେଲା ଈଶ୍ୱର ଆପଣଙ୍କ ହୃଦୟକୁ କହନ୍ତି, ତାହା ଏଠି ଏକ ଅଂଶ କିମ୍ବା ଏଠି ଏକ ସିଦ୍ଧାନ୍ତ। ଈଶ୍ୱର ଆପଣଙ୍କୁ କହିପାରନ୍ତି ନିଜର କିଛି ଜିନିଷକୁ ଅନ୍ୟ କାହାକୁ ଦାନ ଦେବା ପାଇଁ। ଆଶ୍ଚର୍ଯ୍ୟ ଲାଗେ କେତେ ଲୋକ ରଖନ୍ତି ତାହା ଈଶ୍ୱର ସେମାନଙ୍କୁ ଦାନ ଦେବାକୁ କହନ୍ତି। ସମସ୍ୟା ହେଉଛି ଯଦି ଆପଣ ଈଶ୍ୱର ଦାନରେ ଦେବାକୁ କହୁଥିବା କିଛିକୁ ରଖନ୍ତି ତେବେ ତାହା ଆଉ ଆପଣଙ୍କର ହୋଇ ରହେ ନା, କାରଣ ଥରେ ଈଶ୍ୱର ତାକୁ ମାଗିଲେ ଯଦି ଆପଣ ତାକୁ ରଖନ୍ତି ତାପରେ ଆପଣ କେବେ ବି ତାର ଆନନ୍ଦ ନେଇପାରିବେନି, କିମ୍ବା ଶତ୍ରୁ ବୋଧହୁଏ ତାକୁ ଆପଣଙ୍କ ଠାରୁ ଛଡ଼ାଇ ନେବ। ଏଇ ଦୁଇଟାରୁ ଗୋଟାଏ ମୁଁ ଏଥିରେ ପଡ଼ିବିନି, ହେଲେ ମୁଁ ଜାଣେ ଏହା ହିଁ ବାସ୍ତବତା। ଅନେକ ବର୍ଷ ତଳେ ମୁଁ ଏହାକୁ ଗୋଟିଏ ବଡ଼ ସାଇଜ୍ କିଣିଲି, କାରଣ ଏହା ରେଡିମେଡ୍ ଥିଲା। ଏହାର ଏକ ଇଲାଷ୍ଟିକ୍ ଅଣ୍ଟା ଥିଲା, କାନ୍ଧ ପାଖରେ କୌଣସି ଧଡ଼ି ନଥିଲା, ତେଣୁ ଯଦିଓ ଏହା ମୋ ପାଇଁ ଗୋଟିଏ ସାଇଜ୍ ବଡ଼ ଥିଲା, ମୋତେ ଭଲ ଲାଗିଲା ବୋଲି ମୁଁ ଏହାକୁ କିଣିଲି। ଏହା ଲାଲ ଥିଲା ଆଉ ମୁଁ ଏହା ସହ ମ୍ୟାଚିଂ କରି ନାଲି ଓ ରୂପାର ଦୁଇଟି ଇୟରିଂ କିଣିଥିଲି, ସେଗୁଡ଼ିକ ମୋ ପସନ୍ଦର ଥିଲା। ମୋ ଆଲମାରିରେ ଟଙ୍ଗା ହୋଇଥିବା ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ତଳେ ଡ୍ରେସ୍ଟି ଥିଲା, ଆଉ ପ୍ରତିଥର ତାକୁ ପିନ୍ଧିବାକୁ ଗଲାବେଳେ ଲାଗୁଥିଲା ନା ଆଜି ନୁହେଁ। ଏବେ 3 ମାସ କାଳ ଏହା ସେଠି ଟଙ୍ଗା ହୋଇ ରହିଲା। ମୁଁ କେବେ ବି ଡ୍ରେସ୍କୁ ପିନ୍ଧୁନଥିଲି, ଇୟରିଂକୁ ପିନ୍ଧୁନଥିଲି। ଦିନେ ସକାଳେ ମୁଁ ଜଣେ ମହିଳାଙ୍କ ପାଇଁ ପ୍ରାର୍ଥନା କରୁଥିଲି ଯିଏ ଆମ ସାପ୍ତାହିକ ସଭାରେ ସ୍ୱେଚ୍ଛାସେବା ଅର୍ପଣ କରିଥିଲେ। ଆମର କର୍ମଚାରୀ ନଥିଲେ, ସ୍ୱେଚ୍ଛାସେବକ ଥିଲେ। ମୁଁ ଆଜିକା ଭଳି ସେବା ମଧ୍ୟ କରୁନଥିଲି, ମୁଁ ସେଣ୍ଟ ଲୁଇର ଆଖପାଖରେ ଛୋଟ ଛୋଟ ସଭା କରୁଥିଲି। ତେବେ ମୁଁ ଏହି ମହିଳାଙ୍କ ପାଇଁ ପ୍ରାର୍ଥନା କରୁଥିଲି, ତାଙ୍କ ନାଁ ହେଉଛି ରୁଥ୍ ଆନ୍, ଆଉ ମୁଁ କହିଲି ଈଶ୍ୱର ମୁଁ କିପରି ରୁଥ୍ ଆନ୍ଙ୍କୁ ଆଶିଷ ଦେଇପାରିବି। ସେ ଏକ ଆଶିଷ ହୋଇଛନ୍ତି ସ୍ୱେଚ୍ଛାସେବା କରି, ତାଙ୍କୁ ସେ ପୋଷାକ ଦେବାକୁ ହେବ, ସେଇଟା ହେଇପାରିବନି ଈଶ୍ୱର। ଏହା ଈଶ୍ୱର ହୋଇନପାରନ୍ତି। ଏହି ପୋଷାକଟି ନୂଆ ପୋଷାକ ପାଇଁ ମୁଁ 500 ଟଙ୍କା ଦେଇଥିଲି, ଯେପରି ଈଶ୍ୱର ମୋତେ କହିବେନି କିଛି ନୂଆକୁ ଦାନ କରିବା ପାଇଁ। ଜାଣନ୍ତି କାହିଁକି? କାରଣ ମୋର ଅଭ୍ୟାସ ହେଇଯାଇଥିବା ପୁରୁଣା ଅଦରକାରୀ ଜିନିଷ ଦାନ ଦେବାରେ ଈଶ୍ୱର ମୋତେ ଦାନର ଏକ ଉଚ୍ଚତର ସ୍ତରକୁ ଆଣିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ମୁଁ ପାଇବାର ଏକ ଉଚ୍ଚ ସ୍ତରକୁ ଆସିପାରିବି। କାରଣ ଯେପରି ମୁଁ କହିଛି, ଈଶ୍ୱର ଆପଣଙ୍କ ଠାରୁ କିଛି ବି ନେଇଯିବାକୁ ଚେଷ୍ଟା କରନ୍ତିନି, ସେ କେବଳ ଆପଣଙ୍କୁ ଏଭଳି ଏକ ସ୍ଥିତିକୁ ଆଣିବାକୁ ଚେଷ୍ଟା କରନ୍ତି ଯେଉଁଠି ସେ ଅଧିକ ଦେଇପାରିବେ। ଆମେ କିଛି ଅଧିକା ପାଇଁ ପ୍ରାର୍ଥନା କରୁ, ହେଲେ ଅନେକ ଥର ଅଧିକା ବୀଜ ବୁଣିବା ପାଇଁ ଇଚ୍ଛୁକ ହେଉନା। ବାଇବେଲ କହେ ଯଦି ଆପଣ ବାକ୍ୟ ଶୁଣନ୍ତି ହେଲେ ତାହାର କର୍ମକାରୀ ହୁଅନ୍ତି ନାହିଁ, ତେବେ ଆପଣ ନିଜର ପ୍ରବଞ୍ଚନ କରୁଛନ୍ତି ବିବେଚନା ଦ୍ୱାରା, ଯାହା ସତ୍ୟର ବିପରୀତ। ସେ ପୋଷାକ ପାଇଲେ ସେ ଏବେ ବି ମୋ ପାଇଁ କାମ କରନ୍ତି ଆଉ ସେହି ପୋଷାକ ପିନ୍ଧନ୍ତି। ହେଲେ ମୋ ବିଷୟ ହେଲା ଏଇଆ, ମୁଁ ଚାହେଁ ଆପଣ ଏହା ଶୁଣନ୍ତୁ, ସୈତାନ ଦ୍ୱାରା ପ୍ରତାରିତ ହେବା ଠାରୁ ଆତ୍ମ ପ୍ରତାରିତ ହେବା ଅଧିକ ଗମ୍ଭୀର। ଆପଣ କହିବେ ଆତ୍ମ ପ୍ରତାରିତ ହେବା କାହିଁକି ଅଧିକ ଗମ୍ଭୀର? କାରଣ ଆତ୍ମପ୍ରତାରଣା ଦରକାର କରେ ଏକ ନିର୍ଣ୍ଣୟ, ଯାହା ଠିକ୍ ତାକୁ ନ କରିବାର, ଯଦିଓ ଏହା କ୍ଷଣିକ ପାଇଁ ହୋଇପାରେ। ମୁଁ ସେହି ପରିସ୍ଥିତିକୁ ନାଲି ପୋଷାକ ସହ ବ୍ୟବହାର କରୁଛି, କାରଣ ମୁଁ ଜାଣିଥିଲି, ମୋ ଅନ୍ତରରେ ଜାଣିଥିଲି ଏହା ଈଶ୍ୱର ଥିଲେ, ହେଲେ ମୁଁ ଏହା କରିବାକୁ ଚାହିଁନଥିଲି। ତେଣୁ ମୁଁ ଏକ ବାହାନା କଲି, ମୁଁ ଏକ କାରଣ ଦେଲି, ଆଉ ଏହା ଏତେ ଶୀଘ୍ର ଘଟିଲା ଯେ ଯଦିଓ ମୁଁ ଜାଣୁଥିଲି କ'ଣ ଘଟୁଥିଲା, ମୁହୂର୍ତ୍ତ ଥିଲା ଯେବେ ମୁଁ ନିର୍ଣ୍ଣୟ ନେଇଥିଲି ଯାହା ଠିକ୍ ତାକୁ ନ କରିବାର। ମୋର ବିଶ୍ୱାସ, ପ୍ରତିଥର ଆମେ ନିଜ ଜିହ୍ୱା ସହ ସମସ୍ୟାରେ ପଡ଼ିଲେ ସେଇଆ ହୁଏ। ମୋର ବିଶ୍ୱାସ, ଏହି ମୁହୂର୍ତ୍ତ ଆସେ ଯେବେ ଆମେ ଜାଣୁ, ମୋତେ ଏହା କହିବା କଥା ନୁହେଁ, ମୋର ବିଶ୍ୱାସ ଏକ ମୁହୂର୍ତ୍ତ ଆସେ ଯେବେ ଆମେ ଜାଣୁ, ମୋତେ ଏହା କହିବା କଥା ନୁହେଁ। ହେଲେ ମୁଁ ଆପଣଙ୍କ ରହସ୍ୟ କହିବା କଥା ନୁହେଁ, ହେଲେ ମୋତେ ଏହି ଖରାପ ରିପୋର୍ଟ ଖେଳେଇବା କଥା ନୁହେଁ, ହେଲେ ମୁଁ ଠିକ୍ ତ, ମୁଁ ସତ କହୁଛି ତ? ଯାକୁବ ପୁସ୍ତକ ଯାହା ବୁଝାଇବାକୁ ଚେଷ୍ଟା କରୁଛି ହେଉଛି ଆମକୁ ଏସବୁ ବନ୍ଦ କରିବାକୁ ହେବ, କାରଣ ଆମେ କେବଳ ନିଜକୁ ଠକୁଛେ।
ଆମେ ଆତ୍ମପ୍ରବଞ୍ଚନା କରୁଛେ ଯଦି ଆମେ ଭାବୁଛେ ଯେ ଭୁଲ ଚୟନ କରି ଆମେ ଠିକ୍ ପରିଣାମ ପାଇପାରିବା। ମୁଁ ଏହା ମୋ ନୋଟ୍ସରେ ଲେଖିଛି କାରଣ ମୋତେ ଲାଗିଲା ଈଶ୍ୱର ଏହାକୁ ମୋ ହୃଦୟରେ ରଖିଲେ। ମୁଁ ଏକ ବାହାନା କଲି, ହେଲେ ମୋ ବାହାନା ଈଶ୍ୱରଙ୍କର ସମ୍ମୁଖରେ ଚଳିଲା ନାହିଁ। ହଁ, ତଥାପି ବି ଆମେ ଈଶ୍ୱରଙ୍କ ସମ୍ମୁଖରେ ଦାୟୀ ହେବା ଯେତେ ବାହାନା କଲେ ବି। ତେଣୁ ଆମେ ନିଜକୁ ଠକିବା ବନ୍ଦ କରିବା କଥା। ବନ୍ଧୁଗଣ, କେତେ ଜଣ ସେଠି ବୁଝୁଛନ୍ତି ଆମ କର୍ମ ପାଇଁ ଦାୟିତ୍ୱ ନେବାରେ? ମୁଁ ପ୍ରକୃତରେ ତତ୍ପର। ମୋ ପାଇଁ ତାହା ଏକ ବଡ଼ କଥା, କାରଣ ମୋତେ ଲାଗେ ଯେପର୍ଯ୍ୟନ୍ତ ଆମେ ନିନ୍ଦା ସ୍ଥାନାନ୍ତରଣ କରୁ, ଯାହା ଏଦନର ଉଦ୍ୟାନରେ ଆରମ୍ଭ ହୋଇଥିଲା। ସଦାପ୍ରଭୁ ଆଦମଙ୍କୁ କହିଲେ, ତୁମ୍ଭେ କ'ଣ କଲ? ଆପଣ ଯେଉଁ ନାରୀକୁ ମୋତେ ଦେଲେ ସଦାପ୍ରଭୁ, ସେ ମୋତେ ଏହା ଦେଲେ ଆଉ ମୁଁ ଖାଇଲି। ଏହା ଏତେ ଭିତ୍ତିହୀନ, ଏହା ଏତେ ହାସ୍ୟାସ୍ପଦ ଯେ ସେ କେବଳ ହବାଙ୍କୁ ଦୋଷ ଦେଲେ ନାହିଁ, ସେ ସଦାପ୍ରଭୁଙ୍କୁ ଦୋଷ ଦେଲେ। ତାଙ୍କୁ ସେ ନାରୀ ଦେଇଥିବା ହେତୁ, ଯେପରି ତାଙ୍କର କୌଣସି ଦାୟିତ୍ୱ ନଥିଲା, ଆବ୍ରାହମ ଓ ସାରାଙ୍କ ସହ ବି ସେୟା ଘଟିଲା। ନିନ୍ଦା ସ୍ଥାନାନ୍ତର, ଅନ୍ୟ ସମସ୍ତଙ୍କୁ ଦୋଷ ଦେବା। ମୁଁ କ୍ରୋଧିତ ହୋଇପାରେ, ହେଲେ ତୁମେ ମୋତେ କ୍ରୋଧିତ କଲ। ତେଣୁ ନରାଗିବା ମୋ ଦାୟିତ୍ୱ ନୁହେଁ, ପ୍ରେମରେ ଆଚରଣ କରିବା ମୋ ଦାୟିତ୍ୱ ନୁହେଁ, କ୍ଷମା ଦେବା ମୋ ଦାୟିତ୍ୱ ନୁହେଁ, ଏହା ତୁମର ଦାୟିତ୍ୱ। ମୋତେ ରଗାଇଥିବା ହେତୁ କ୍ଷମା ଦେବା ମୋ ଦାୟିତ୍ୱ ନୁହେଁ, ଏହା ତୁମର ଦାୟିତ୍ୱ। ଆପଣ କରତାଳି ଦିଅନ୍ତୁ କି ନାହିଁ, ଏହା ସତ। ମୁଁ ଏହାକୁ ପୁଣି ଥରେ କହିବାକୁ ଚାହେଁ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ। ଶୈତାନ ଦ୍ୱାରା ପ୍ରତାରିତ ହେବାଠାରୁ ଆତ୍ମ ପ୍ରତାରିତ ହେବା ଅଧିକ ଗମ୍ଭୀର, କାରଣ ଯେବେ ଆମେ ଆତ୍ମ ପ୍ରତାରଣା କରୁ, ତାର ମାନେ ଆମେ କ'ଣ ଠିକ୍ ଜାଣୁ। ହେଲେ ଏକ ସ୍ଥିତିରେ, ଯଦିଓ ଏହା ମୁହୂର୍ତ୍ତେ ସମୟ ନେଇଥାଇପାରେ, ଆମେ ଏକ ନିର୍ଣ୍ଣୟ ନେଉ। ଭୁଲ କରିବାର ଆଉ ଏକ ଭାବିବା ବୋକାମୀ ଯେ ଆମେ ଭୁଲ କରିବାର ଚୟନ କରି ଠିକ୍ ପରିଣାମ ପାଇପାରିବା। ଆମେନ୍। ମୋର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଉଚ୍ଚକୁ ଆଣିବା। ମୋର ବିଶ୍ୱାସ ପ୍ରତ୍ୟେକ ବାଇବଲ ଶିକ୍ଷକଙ୍କର ତାଙ୍କ ଶିକ୍ଷାରେ ଏକ ମୁଖ୍ୟ ପ୍ରବଣତା ଥାଏ। କେତେକ ଲୋକଙ୍କୁ ଆହ୍ୱାନ ମିଳିଛି ସମୃଦ୍ଧି ବିଷୟରେ କହିବାକୁ, ଅନ୍ୟ କେତେ ଲୋକ ଧର୍ମ ପ୍ରଚାର କରନ୍ତି, ଆଉ କେତେ ଜଣ ଉତ୍ସାହିତ କରନ୍ତି, ହେଲେ ମୁଁ ସେସବୁ କରେ। ହେଲେ ମୁଁ କହୁଛି, ମୁଁ ତାହା ଜାଣେ। ଈଶ୍ୱର ମୋତେ ଆହ୍ୱାନ ଦେଇଥିବା ପ୍ରଥମ ଦିନରୁ ମୋତେ ଆହ୍ୱାନ ମିଳିଛି ବିଶ୍ୱାସୀଙ୍କୁ ପରିପକ୍ୱ ହେବାରେ, ବୃଦ୍ଧି ପାଇବାରେ ସାହାଯ୍ୟ କରିବାକୁ। ତାହା ହିଁ ଆହ୍ୱାନ ମୋ ଜୀବନ ଉପରେ। ମୁଁ ଭାବେ ରକ୍ଷା ପାଇ କେବେ ବି ତାର ଆନନ୍ଦ ନ ନେବା ଦୁଃଖଦାୟୀ। ମୁଁ ଭାବେ ଏହା ଦ୍ୱିଗୁଣା ଦୁଃଖଦାୟୀ। ରକ୍ଷା ପାଇ ଅନ୍ୟ କାହାର ଜୀବନକୁ କେବେ ବି ସକାରାତ୍ମକ ଉପାୟରେ ପ୍ରଭାବିତ ନ କରିବା। ଜଣେ ଅପରିପକ୍ୱ ଖ୍ରୀଷ୍ଟିଆନ ଭାବେ ମୁଁ ଅନେକ ବର୍ଷ ବଞ୍ଚିଲି। ଚର୍ଚ୍ଚକୁ ଗଲି, ଈଶ୍ୱରଙ୍କୁ ପ୍ରେମ କଲି, ମୁଁ ଚେଷ୍ଟା କରୁଥିଲି। ହେଲେ ମୁଁ ଆଜି ଯେପରି ପ୍ରଚାର କରୁଛି, ସେତେବେଳେ କେହି ସେପରି ଦୃଢ଼ ବାର୍ତ୍ତା ଦେଉନଥିଲେ, ମୋତେ କେହି ଏପରି ଶିଖାଉନଥିଲେ। ପ୍ରତି ସପ୍ତାହରେ ଯାହା ମୁଁ ଶୁଣୁଥିଲି ହେଉଛି ସିଦ୍ଧାନ୍ତ। ଆମକୁ ଦରକାର ଭଲ ଶକ୍ତ ସିଦ୍ଧାନ୍ତ, ହେଲେ ଆମକୁ କିପରି ବଞ୍ଚିବାକୁ ହେବ ଜାଣିବା ଦରକାର। ଆମକୁ ଜାଣିବା ଦରକାର କିପରି ଆତ୍ମାଙ୍କ ଫଳ ଦେଖାଇବାକୁ ହେବ। ଆମକୁ ଜାଣିବା ଦରକାର କିପରି ପାପ ଓ ଆବର୍ଜନାପୂର୍ଣ୍ଣ ଜୀବନକୁ ଛାଡ଼ି ପବିତ୍ରତା ଓ ଧାର୍ମିକତାର ଜୀବନ ପାଇବାକୁ ହେବ। ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ଭାବେ ଚର୍ଚ୍ଚରେ ସବୁକିଛି ଶୁଣି ଆପଣ ନିଜ ଆରାମ ଚେୟାରରେ ରହନ୍ତି। ଆଶା, ଆଜି ରାତିରେ ଆପଣ ଟିକେ ଭାବିବେ କ'ଣ ଆପଣଙ୍କୁ ଠେଲି ଉଠାଏ ଏକ ଉଚ୍ଚ ସ୍ତରକୁ। ଆଉ ଜାଣନ୍ତି, ମୁଁ କହୁଥିବା ସବୁକିଛି ଆପଣଙ୍କୁ ପସନ୍ଦ ନ ଆସିପାରେ, ହେଲେ ମୁଁ ସର୍ବଦା ଲୋକଙ୍କୁ କହେ, ଅତି କମ୍ରେ ଏଠୁ ଗଲାବେଳେ ବିଭ୍ରାନ୍ତ ହେବେନି, ଆପଣ ଜାଣିବେ ମୁଁ କ'ଣ କହିଲି। ମୁଁ ବୁଲେଇ ବଙ୍କେଇ କିଛି କହିବିନି, ଆମେ ସବୁକିଛି ସିଧା ସରଳ ଭାବେ କହିବୁ। ଆମେ ମୋତେ ସରଳତା ଭଲ ଲାଗେ। ଅନେକ ଲୋକେ ପ୍ରତାରିତ ହୁଅନ୍ତି। ଯାଆନ୍ତୁ ମାଥିଓ 7। ମୁଁ ଭାବେ ଏସବୁ ଶାସ୍ତ୍ରବଚନ ମହତ୍ତ୍ୱପୂର୍ଣ୍ଣ, କାରଣ ଏଗୁଡ଼ିକ ନିଜକୁ ଟିକେ ପରୀକ୍ଷା କରିବା ପାଇଁ ପ୍ରବର୍ତ୍ତାଇବେ। ମାଥିଓ 7:20 କହେ, ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ଆମକୁ ନିଶ୍ଚିତ ରୂପେ ଫଳ ଦେଖାଇବାକୁ ହେବ। ଈଶ୍ୱର କେତେ ଲୋକଙ୍କୁ ଏକ ଦାନ ଦିଅନ୍ତି, ହେଲେ ସେମାନଙ୍କ ପାଖରେ ତାର ସହାୟତା ପାଇଁ ଯଥେଷ୍ଟ ଫଳ ନଥାଏ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ, ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ, ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମଚାରୀମାନେ, ଯିଏ ମୋ ଆଜ୍ଞା ପାଳନ କରାନାହିଁ ମୋ ପାଖରୁ ଦୂର ହୁଅ। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ ତାକୁ ମାନେ ସେ ପାଷାଣ ଉପରେ ଗୃହ ନିର୍ମାଣ କରି ଜଣେ ବୁଦ୍ଧିମାନ ଜ୍ଞାନୀ ବ୍ୟବହାରିକ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ ସେ ବାଲୁକା ଉପରେ ଗୃହ ନିର୍ମାଣ କରି ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା। ଯେବେ ଆମେ ପରୀକ୍ଷା ଘଡ଼ି ଦେଇଯାଉ ଅଧିକାଂଶ ସମୟରେ ଆମକୁ ନିଷ୍ପତ୍ତି ନେବାକୁ ହୁଏ, ଆଉ ଆମେ ନିଜକୁ ପ୍ରତାରିତ କରୁ ଯଦି ଆମେ ଭାବୁ ଭୁଲ ଚୟନ କରି ଠିକ୍ ପରିଣାମ ପାଇପାରିବୁ। ଆବେଗର ବଶବର୍ତ୍ତୀ ହୋଇ ନିଷ୍ପତ୍ତି ନିଅନ୍ତୁନି, ଈଶ୍ୱରଙ୍କ ବାକ୍ୟ ଉପରେ ଆଧାର କରି ନିଷ୍ପତ୍ତି ନିଅନ୍ତୁ। ଆମକୁ ସେହି ସ୍ଥିତିକୁ ଆସିବାକୁ ହେବ ଯେଉଁଠି ପରିପକ୍ୱ ଭାବେ ସମ୍ଭାଳି ପାରୁନଥିବା ଜିନିଷକୁ ଆମେ ଚାହିଁବାନି। ସନ୍ତୁଷ୍ଟ ରୁହନ୍ତୁ ଯେଉଁଠି ଅଛନ୍ତି, ଆପଣଙ୍କର ଯାହା ଅଛି ସେଥିସହ ସୁଖୀ ରହିବାର ନିର୍ଣ୍ଣୟ ନିଅନ୍ତୁ। ବିଶ୍ୱାସ କରନ୍ତୁ ଈଶ୍ୱର ଜାଣନ୍ତି ଆପଣଙ୍କ ପାଇଁ କ'ଣ ସର୍ବୋତ୍ତମ। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ସର୍ବଦା ଆପଣଙ୍କୁ ତାଙ୍କ ସର୍ବୋତ୍ତମ ଦେବେ। ହେଲେ ଏହା ଜୟେସ୍ ମେୟର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ